ପୁଣି ଜଣେ ସରପଞ୍ଚଙ୍କର ଦବଙ୍ଗିରି। ଲାଲ ବାହିନୀର ଲାଲ ଗଡ଼ରେ ସରପଞ୍ଚଙ୍କର ଦବଙ୍ଗିରିରେ ବଢ଼ି ଚାଲିଛି ରାଜନୈତିକ ହିଂସା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିଥିବା ସରପଞ୍ଚଙ୍କର ଗୁଣ୍ଡା ଗରଦିରେ ସମଗ୍ର ନୀଳଗିରି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବାଉଁଶବୁଣିଆ ପଞ୍ଚାୟତ ଗୁହାଳିଆ ଗାଁରେ ବଢ଼ୁଛି ରାଜନୈତିକ ହିଂସାକାଣ୍ଡ। ପୁଣି ଆକ୍ରମଣରେ ଦୁଇ ପୁଅ ମୃତ୍ୟୁ ସହ ଲଢ଼େଇ ଜିଲ୍ଲା ମେଡିକାଲରେ କରୁଥିବା ବେଳେ ଏପଟେ ବାପା କୁଳ ଓରଫ କୃଷ୍ଣଚନ୍ଦ୍ର ବେହେରାଙ୍କର ପତ୍ତା ମିଳୁନି। ଗତ ରବିବାର ରାତି 10:45 ସରପଞ୍ଚ ନିରଞ୍ଜନ ବାରିଙ୍କର ଶତାଧିକ ସମର୍ଥକ ବିଭିନ୍ନ ମାରଣାସ୍ତ୍ରରେ ଦୁଇ ପୁଅଙ୍କୁ ଘୋଷାଡ଼ି ଆଣି ମାଡ଼ ମାରି ଗୁରୁତର କରି ପକାଇଥିଲେ ଓ ଝିଅ ଆସିବାର ରାସ୍ତାକୁ ଅବରୋଧ କରି ମୋଟରସାଇକେଲକୁ ଛଡ଼ାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ତେଣୁ ବାଧ୍ୟ ହୋଇ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଭଉଣୀ ଗୀତାଞ୍ଜଳି ବେହେରା ଏବଂ ନିଜର ପରିବାର। ଏପରି ଅବସ୍ଥା ଦୁଇ ପୁଅ ବର୍ତ୍ତମାନ ମୃତ୍ୟୁ ସହ ଲଢ଼େଇ ସରପଞ୍ଚଙ୍କର ଦବଙ୍ଗିରି ପାଇଁ ତାହାର ସମର୍ଥକମାନେ ଜୀବନରୁ ମାରିଦେବେ ବୋଲି ଧମକ ସହ ବଂଶ ନିପାତ କରିଦେବେ। ଶେଷରେ ଥାନାରେ ଦ୍ୱାରସ୍ଥ ହେଲେ ବି ସରପଞ୍ଚଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଲିଖିତ ଅଭିଯୋଗ ଅନୁଯାୟୀ ବାଉଁଶବଣିଆ ପଞ୍ଚାୟତର ସମର୍ଥକ ଓ ଶ୍ୟାମସୁନ୍ଦରପୁରର କିଛି ସମର୍ଥକ ଯାଇ ମାରିବା ପିଟିବା ସହ ବିଭିନ୍ନ ମାରଣାସ୍ତ୍ର ଅସ୍ତ୍ରରେ ଆକ୍ରମଣ କରିଥିଲେ, ଫଳରେ ସରପଞ୍ଚ ନିରଞ୍ଜନ ବାରିଙ୍କର ଦବଙ୍ଗିରି ଯୋଗୁଁ ଅଞ୍ଚଳରେ କକୁଆଭୟ ସୃଷ୍ଟି ହୋଇଛି। ଜଣେ ସରପଞ୍ଚଙ୍କର ଏପରି ଦବଙ୍ଗ ଯୋଗୁଁ ସାଧାରଣରେ ବହୁ ନିନ୍ଦା କରିବା ସହିତ ନ୍ୟାୟ ଦେବା ସରପଞ୍ଚ ଏବଂ ଗୁଣ୍ଡାରାଜ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୀଳଗିରିରୁ ବିମଳ କୁମାର ଦଳିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।